ଜଗତସିଂହପୁର ମାଛଗାଁ ରାସ୍ତା ଫକୀରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣଙ୍କ ଜୀବନ। ନିଜ ସ୍ତ୍ରୀଙ୍କ ଆଖି ସାମ୍ନାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ସୂଚନାରୁ ପ୍ରକାଶ କି, ସ୍ୱାମୀ ସ୍ତ୍ରୀ ଉଭୟ ଜଗତସିଂହପୁରକୁ ଯାଉଥିଲା ବେଳେ ସକାଳ ପ୍ରାୟ 9:30 ସମୟରେ ଦୁର୍ଘଟଣା ଘଟିଥିଲା। ଜଗତସିଂହପୁର ପଟୁ ଆସୁଥିବା ଏକ ଆଳୁ ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ବାଇକ୍ରେ ବସିଥିବା ତାଙ୍କ ସ୍ତ୍ରୀ ଗୁରୁତର ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସିତ ବେଳେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ମୃତକ ଜଣକଙ୍କ ଘର ବରମୁଣ୍ଡୁଳି ପଞ୍ଚାୟତର ବାଲିଜୋରି ଗାଁର ବିଚିତ୍ର ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଆଳୁ ବୋଝେଇ ଟ୍ରକ୍କୁ ଜବତ କରିଛି।